ଜଗନ୍ନାଥଙ୍କର ପାଦସେବା କିଏ କରନ୍ତି ଜାଣିଛନ୍ତି କି? କେଉଁ କେଉଁ ଦେବତାମାନେ ଆସି ପୂଜା କରନ୍ତି ତାହା ବି ଜାଣିନାହାନ୍ତି? ନମସ୍କାର, ଜୟ ଜଗନ୍ନାଥ। ଆଜି ସମ୍ପୂର୍ଣ୍ଣ ପୁରା ନ୍ୟୁ ଅଧ୍ୟାୟ ଆରମ୍ଭ ହେଉଛି ମୋର ବ୍ଲଗ୍ରେ। ଜଗନ୍ନାଥଙ୍କର ପାଦସେବା କିଏ କରନ୍ତି ଏବଂ କେଉଁ କେଉଁ ଦେବତାମାନେ ଆସି କରନ୍ତି ତାହା ମୁଁ କହିବି। ଆଜିଠୁ ପ୍ରତି ବ୍ଲଗ୍ରେ ମୋର ଜଗନ୍ନାଥଙ୍କର କଳା ସଂସ୍କୃତି ପରମ୍ପରା ବିଷୟରେ ବ୍ଲଗ୍ ଗୁଡ଼ିକ ରହିବ। ଦୟାକରିକି ସବୁ ଫ୍ରେଣ୍ଡସ୍ ମାନଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ଯେମିତି ହେଲେ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କୁହନ୍ତୁ ଆପଣଙ୍କୁ କ'ଣ ଜାଣିବାର ଅଛି। ମୁଁ ପୁରୀର ବୋହୂ, ମୋର ଜ୍ଞାନ ଅନୁସାରେ ମୁଁ ଆପଣଙ୍କୁ ସେଗୁଡ଼ା ବୁଝାଇବା ପାଇଁକି ଚେଷ୍ଟା କରିବି ଏବଂ ସେସବୁ ଜାଗା ମୁଁ ଖୋଜିବାକୁ ଚେଷ୍ଟା କରିବି ଯେଉଁଟା ଆପଣମାନଙ୍କର ପ୍ରଶ୍ନ ଆସିବ। ତ ସେଥିପାଇଁ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣଙ୍କ ମନରେ ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ତାକୁ ମୁଁ ସବୁ ଅଧ୍ୟୟନ କରିବି। ପଦସେବା ସମୟରେ ଶମ୍ଭୁ, ଗଣେଶ, ବ୍ରହ୍ମା, ଯମ ଆଦି ସବୁ ଦେବତା ଆସିକି ଶ୍ରୀ ଜଗନ୍ନାଥଙ୍କର ପଦସେବା କରନ୍ତି। ପଦସେବା ବିଷୟରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଷ୍ଟକମ୍ରେ ପୁରା ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି। ଆପଣ ଚାହିଁବେ ସେଠୁ ଅଧ୍ୟୟନ କରିପାରିବେ। ନମସ୍କାର।